ଆରେ ମା ରିମା, ପାଠ ପଢ଼ାପଢ଼ି କେମିତି ଚାଲିଛି ରେ ମା? ହଁ ବାବା, ପାଠ ପଢ଼ାପଢ଼ି ଠିକ୍ରେ ଚାଲିଛି। ଏବେ ଏକ୍ଜାମ୍ ହେବ। ଏକ୍ଜାମ୍ରେ ଭଲ କରିବୁ ରେ ମା, ଯେମିତି ମୋ ନାଁକୁ ଆଉ ଟିକେ ଉପରକୁ ଟେକିଦେବୁ। ଆଜ୍ଞା ବାବା, ମୁଁ ଏକ୍ଜାମ୍ରେ ଭଲ ନମ୍ବର ରଖି ତୁମ ନାଁକୁ ବହୁତ ଆଗକୁ ନେଇଯିବି। ହଁ ରେ ମା, ତୁ ବହୁତ ଆଗକୁ ଯା ଓ ମୋ ନାଁ ରଖେ। ଭଗବାନ ତତେ ସବୁବେଳେ ଭଲରେ ରଖନ୍ତୁ ରେ ମା। ମୁନୁ ଆଉ ତାର ସାଙ୍ଗ 2 ଜଣ ଡେଙ୍ଗୁ ଆଉ ରାଜୁ ମାର୍କେଟ ଆସିଥିବେ। ଆରେ ମୁନୁ, ଆଜି ପାର୍ଟିଟା ତୁ ଦେବୁ। ତୋର ତ ଭାଉଜଙ୍କ ସାଙ୍ଗରେ ଲଭ୍ ହେଇଗଲା। ଏବେ ତତେ ଦିନଟା ରାତି ଆଉ ରାତିଟା ଦିନ ଭଳିଆ ଲାଗୁଥିବ। ନା ରେ ସାଙ୍ଗ, ଭଲ ପାଉଛି, ହେଲେ ସେ ଝିଅକୁ ମୁଁ ଅନ୍ଧ ଭଳିଆ ଭଲ ପାଉନି ଯେ ସେ ଛାଡ଼ିକି ଚାଲିଗଲେ ମୋତେ କଷ୍ଟ ହବ। ଆରେ ମୁନୁ, ଏମିତି କ'ଣ କହୁଛୁ? ତୁ ସେ ଝିଅକୁ ସତରେ ଭଲ ପାଉଛୁ ନା ମିଛରେ ମ? ନା ରେ ସାଙ୍ଗ, ସେମିତି କିଛି ନୁହେଁ। ମୁଁ ସେ ଝିଅକୁ ସତରେ ଭଲ ପାଉଛି। ତାପରେ ଡେଙ୍ଗୁ କହିବ, ଆରେ ୟାର ମୁନୁ, ସେଦିନ ପାର୍କରେ କ'ଣ ହେଲା କି ରେ? ନା ରେ ସାଙ୍ଗ, ବାସ୍ ସେମିତି ଖାଲି କଥା ହେଲୁ। ତାପରେ ଡେଙ୍ଗୁ କହିବ, ଆରେ ସାଙ୍ଗ ମୁନୁ, ଆଜି ମୁଁ 4 ପ୍ଲେଟ୍ ଚିକେନ ବିରିୟାନୀ ଖାଇବି, ତୁ ମୋତେ ଦବୁ। ହଁ ରେ ସାଙ୍ଗ ଡେଙ୍ଗୁ, ଆଜି ଟ୍ରିଟ୍ଟା ମୋ ତରଫରୁ। ଆଜି ପୁରା ଦିନଟା ଏନ୍ଜୟ କରିବା। ଗୁରୁଧର ପଟ୍ଟନାୟକଙ୍କ ଘରର ଦୃଶ୍ୟ। ଆରେ ରମ୍ଭିକା, ପୁଅ 2 ଜଣ ଯାକ ଆଜି ଦୁବାଇରୁ ଫେରୁଛନ୍ତି। ମୋତେ ଆଜି କଲ୍ କରିକି ଜଣାଇଲେ। ସତରେ ନା କ'ଣ? ଆଲୋ ମା, ମୋ ପୁଅ 2 ଜଣଙ୍କୁ କୋଉ ଦିନ ହେଲା ଦେଖିନି ଲୋ ମା, ମୁଁ ମରିଯାଏନି। ରିମା କହିବ, ସୀମା ଜାଣିଛୁ ନା, ମୁଁ ଗୋଟେ ପୁଅକୁ ଭଲ ପାଉଛି। ତା ନାଁ ହେଲା ମୁନୁ। ସତରେ ନା କ'ଣ ଦିଦି? ପୁଅଟା ଦେଖିବାକୁ କେମିତି? ହଁ, ଦେଖିବାକୁ ଭଲ ଯେ, ହେଲେ ମୁଁ ଆଜି ମୋ ଭଲ ପାଇବା କଥା ବାବାଙ୍କୁ ଜଣେଇବି। ବାବାରେ ବାବା, ତୁ ବାବାଙ୍କୁ କହିବୁ ଯେ ତୁ ଗୋଟେ ପିଲାକୁ ଭଲ ପାଉଛୁ ବୋଲି? ବାବା କ'ଣ ତ ଭଲ ପାଇବାକୁ ଆକ୍ସେପ୍ଟ କରିବେ? ମୁଁ ତ ବାବାଙ୍କୁ ନିଶ୍ଚୟ କହିବି, ହେଲେ ତଥାପି ମୋତେ ଟିକେ ଡର ଡର ଲାଗୁଛି। ବାବା କିଛି କହିବେନି ତ?